ଆମ ଗାଁରେ ନେଟୱାର୍କ ଟିକେ ପ୍ରୋବ୍ଲେମ୍ ଅଛି, ଟୁ ଜି ଆଗା ଅଛି, ଆଉ ଏମିତି ଫୋନ୍ କରିବା ଟିକେ ବହୁତ ଅସୁବିଧା ହେଉଛି, ଆଉ ଏବଂ ପଢ଼ାପଢ଼ି ପିଲାମାନେ ବି ଅଛନ୍ତି ଗାଁରେ, ନେଟୱାର୍କ ଭଲରେ ପାଉନାହିଁ କି BSNL ଆସୁଛି ଆଜ୍ଞା, ଆଉ ସରକାର ତ କହୁଛନ୍ତି ଆଜ୍ଞା 5G ବୋଲେ, ଆମ ପଟେ ତ 2G ନେଟୱାର୍କ ଆସୁଛି BSNLଟା, ଆଉ ଜିଓ 4G 5G ଆଗରେ ସେଇଟା କ'ଣ କରିବେ ବୋଲ, 2G 3G ଆଗରେ କରନ୍ତୁ, ତାପରେ ସରକାର 5G କଥା ଆଗରେ ତାଙ୍କ ଉପରେ ଡିପେଣ୍ଡ ରହିଲା, ଆଉ ଆମ ପଟେ ତ 2G 3G ତ ଟୋଟାଲ୍ ଆସୁନାହିଁ, ଆଉ ନେଟୱାର୍କ ବି ଭଲରେ ପାଉନାହିଁ, ପଢ଼ାପଢ଼ି ପାଇଁ ବହୁତ ଅସୁବିଧା ହେଉଛନ୍ତି, କୋଭିଡ଼ ସମୟରେ ଷ୍ଟୁଡ଼େଣ୍ଟମାନେ ବହୁତ ହଇରାଣ ହେଲେ ନେଟୱାର୍କ ପାଇଁ, ଇଆଡ଼େ ସିଆଡ଼େ ମାଥିଲି ଯାଇ ଏମିତି ଷ୍ଟଡି କରୁଥିଲେ ଅନଲାଇନ୍ କ୍ଲାସ୍ ସମୟରେ, ଆମ ପଟେ ଆଉ 2G 5G ତ ବଡ଼ ବଡ଼ ସହର ସିଟି ମାନଙ୍କରେ ତ 5G ହେବ ଆଜ୍ଞା, ଆମର ଏମିତି ଛୋଟ ଛୋଟ ଗ୍ରାମ ସ୍ଥାନରେ ତ ଏମିତି 5G ତ ସ୍ୱପ୍ନ ଦୂରର କଥା ଆଜ୍ଞା, ଆମ ପଟେ ଆଗରେ 3G 4G ଆଗରେ କରିଦିଅନ୍ତୁ। ସୋ କେନ୍ଦ୍ରମନ୍ତ୍ରୀ କହୁଥିଲେ କି ଆମ ଗାଁରେ ମାନେ ଓଡ଼ିଶାରେ ସବୁପଟେ ଯେତିକି ବି ଗାଁ ଗୁଡ଼ା ଅଛି ସବୁଥିରେ 5G ନେଟୱାର୍କ ହେବ ବୋଲି କହୁଥିଲେ, କିନ୍ତୁ ଲାଜ ମାନେ ଅସଲ ଲାଗୁଛି ଯେ କେନ୍ଦ୍ରମନ୍ତ୍ରୀ 5G କଥା ଛାଡ଼ନ୍ତୁ, ଆମ ଗାଁରେ 3G 4G ବି ଟାୱାର ପାଉନି, ଆମମାନଙ୍କରେ ସମସ୍ତଙ୍କର ଆଣ୍ଡ୍ରଏଡ଼୍ ଫୋନ୍ ଅଛି, ସମସ୍ତେ କଲ୍ କରିକି ମାନେ ଭଲସେ ବି କଥା ହେଇପାରୁନାହାନ୍ତି, କି ନେଟ୍ ଚଲାଇବା ପାଇଁ କି ଅନଲାଇନ୍ କ୍ଲାସ୍ କରିବା ପାଇଁ ମାତଲି ଯାଇକି କ୍ଲାସ୍ କରୁଛନ୍ତି, ହେଲେ କେନ୍ଦ୍ରମନ୍ତ୍ରୀଙ୍କୁ ଏତିକି ଅନୁରୋଧ କି 4G ନେଟୱାର୍କ ପରେ କରିବେ କି କରିବେ କି ନ କରି ମୁଁ ଜାଣିନି, କିନ୍ତୁ ଆଗରେ 2G 3G ଗାଁରେ ଟିକେ କରନ୍ତୁ। 2G ମାନେ 2G ତ ଠିକ୍ସେ ଆସୁନାହିଁ, 3G 4G କେଉଁଠି ଆସିବ ସାର୍, ଆମେ କାଲି ତ ମୋବାଇଲ ଆଜିକାଲି ତ କାଲି ସହ ପାଇଁ ଧରୁଛୁ, ମାନେ ନେଟୱାର୍କ ତ ଠିକ୍ସେ ପାଉନି, ଆଉ ସେ ମାନେ କାହାର ସହିତ କଥା ହେଲେ ବି ମାନେ ଠିକ୍ସେ ଶୁଭା ଯାଉନାହିଁ।